વેપાર અધિક સૂચના દેવા પાય નિરદ પટનાય કા પ્રતિનિધિ હમ સતો જોડી કો લેની નિરદ જે ભલે બાબે યે કારણો જા અભિજોક્ત કઉ ચી જે પ્રેમ ઓ પાય બા નિજ પ્રેमिका કો ખુશ કરે બા પાય એ ભલે કિચી સે બ્રાઉન સુગર વેપાર કરતલા યહી અસલ કારણ રોઈતલા ના આઉ કિચી કોણ પછરા ઉચરા કરા ગલાણી અભિજોક્ત કો કોણ સૂચના અધિક રોહુ ચી સંપર્કર નિરદ આપણ કો પાખરે

ତା'ର ସୂଚନା ଆଧାରରେ କାରଣ ସେମାନେ ଦୁଇଜଣ ଥିଲେ ସେଠାରୁ ଜଣେ ଖସିଯିବାରେ ସକ୍ଷମ ହୋଇଥିଲା ଏବେ ଯାହା ସୂଚନା ମିଳିଛି ଅଜୟ ମହାନ୍ତି ନାମକ ଯୁବକ ଯାହାକୁ ବରମୁଣ୍ଡାରୁ ଗିରଫ କରାଯାଇଛି ବରମୁଣ୍ଡା ଅଞ୍ଚଳରେ ସେ ରହୁଥିଲା ବରମୁଣ୍ଡା ଅଞ୍ଚଳରେ ଅଜୟର ଘର ଅଜୟ ଏବଂ ଦୀପକ ଦୁଇଜଣ ମିଶି ବେପାର କରୁଥିଲେ ଏବଂ ବେପାର ସିଏ ଦୀପକ ଗତ କିଛି ଦିନ ହେଲା ଜେଲ୍ରୁ ଫେରିଥିଲା ସିଏ ଏଇ ପୁଣି ନିଶା କାରବାର କରୁଥିବା ଅଭିଯୋଗରେ ଜେଲ୍ ଯାଇଥିଲା ଜେଲ୍ରୁ ଫେରିବା ପରେ ପୁଣି ସେ ନିଶା ବେପାର ଆରମ୍ଭ କରିଥିଲା ଯେତେବେଳେ ପୋଲିସ ପଚରାଉଚରା କରିଥିଲା ପ୍ରେମିକାମାନଙ୍କୁ ଖୁସି କରିବା ପାଇଁ ଏବଂ ବିଭିନ୍ନ ତାର ପାଞ୍ଚଟି ପ୍ରେମିକା ରହିଛନ୍ତି ବୋଲି ଯାହା ପୋଲିସ ଜାଣିବାକୁ ପାଇଛି ଏବଂ ବିଭିନ୍ନ ଅଞ୍ଚଳରେ ଥିବା ପ୍ରେମିକାମାନଙ୍କୁ ଖୁସି କରିବା ପାଇଁ ଏତେ ଟଙ୍କା ସେ ଆଣିବ କେଉଁଠୁ ତେଣୁ ବ୍ରାଉନ୍ ସୁଗାର ବେପାର କରୁଥିଲା ଗତ କିଛି ଦିନ ତଳେ କଲିକତା ଯାଇଥିଲା କଲିକତାରୁ ଫେରିବା ପରେ ପୋଲିସ ତାକୁ ଟ୍ରାକରେ ରଖିଥିଲା ଏବଂ ଗତକାଲି ତାକୁ ଯେତେବେଳେ ଗିରଫ କରାଗଲା ତା' ନିକଟରୁ ଦୁଇଶହ ଅଶୀ ଗ୍ରାମ ब्राऊन सुगार जबत करुली सूचना देची डीसीपी प्रतीक सिंग कोई चंती जे कोणस प्रकार निशा कारबार जदी ଚୋରାରେ କରାଯାଏ ରାଜଧାନୀରେ ତାକୁ ଧରିବା ପାଇଁ ଯେଉଁ ଟିମ୍ ସିକ୍ସଟି ଗଠନ କରାଯାଇଛି ତା ଉପରେ ପୁରା ନଜର ରହିଛି ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାହେଉଛି ତେଣୁ ବ୍ରାଉନ୍ସୁଗାର ବେପାରୀଙ୍କୁ ତ୍ରାହି ନାହିଁ କମିଶନରେଟ୍ ପୋଲିସ ଅଧୀନରେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଦୁଇ ତିନି ଜଣ ବେପାରୀ ଏବଂ ଯିଏ ନିଶା ଖାଉଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଆଗକୁ ଏ ତଲାଚୀ ଏବଂ ବ୍ରାଉନ୍ସୁଗାର ବେପାରୀଙ୍କ ଉପରେ କଡ଼ା ନଜର ରହିବ ବୋଲି ଡିସିପି ସୂଚନା ଦେଇଛନ୍ତି ପ୍ରିୟଙ୍କା